ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଅଛି ମୋ ଗାଁରେ, ମାନେ ମୋ ଶାଶୁ ଘରେ। ଆଉ ଏଇ ଛାତଟି ମୋତେ ଭାରି ବଢ଼ିଆ ଲାଗେ। ସକାଳୁ ସକାଳୁ ବର୍ଷା ପାଗଟା ଏଠି ମୁଁ ଆସିକି ସୁଟ୍ କରୁଛି। ତ ତଳୁ ଆସିକି ଦେଖିଲା ବେଳକୁ ଆମର ପଡ଼ିଶା ଘର ଖୁଡ଼ି ମୋ ପାଇଁ ଆଣିଛନ୍ତି ପାଳ ଛତୁ। ତାକୁ ଦେଖିକି ମୁଁ ପୁରା ଖୁସି ହେଇଗଲି, କାହିଁକି ନା ଛତୁ ସାଙ୍ଗରେ ଯାଉଛି ପଖାଳ ଭାତ ଖାଇବି ଭାବି ଛତୁକୁ ଫଟାଫଟ ଛଡ଼େଇ ଦେଲି। ଆଉ ଏଇଭଳି ଭାବରେ ଛଡ଼େଇ ସାରିକି ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ ଦେଇକି ଟିକେ ଛତୁକୁ ସିମ୍ପଲି ଭାଜିଦେଲି। ଛତୁକୁ ଯାହା ବି କରନ୍ତୁ ନା କାହିଁକି, ଆପଣ ବେସର କରନ୍ତୁ କି ଚିଲି କରନ୍ତୁ, କିନ୍ତୁ ପଖାଳ ଭାତ ସହିତ ଏଇ ସିମ୍ପଲ୍ ଭାବରେ ଛତୁ ଭଜାଟା ବହୁତ ହି ବଢ଼ିଆ ଲାଗେ। ଯେବେ ବି ନାୟରାର ସୋମବାରରୁ ଶୁକ୍ରବାର ଛୁଟି ହେଇ, ସ୍କୁଲ ସରିକି ଛୁଟି ହେଇଯାଏ ନା, ତ ଆମେ ସଟରଡ଼େ ସଣ୍ଡେ ଏଇ ଗାଁକୁ ପଳେଇ ଆସିଥାଉ ପରିବାର ସହିତ ଟିକେ ମଜାମସ୍ତି କରିବା ପାଇଁ। ମୁଁ ସେଠି ପୁରା ଏକୁଟିଆ ଆଉ ନାୟରା ବି ପୁରା ଏକୁଟିଆ। କିନ୍ତୁ କ'ଣ କରିବା, ତା'ର ତ ସ୍କୁଲ ଚାଲିଛି କଟକରେ, ସେଥିପାଇଁ ଆମକୁ ରହିବାକୁ ପଡ଼ୁଛି। ଆଉ ସଟରଡ଼େ ସଣ୍ଡେ ଏଇ ଫ୍ୟାମିଲି ଭିତରେ ଆମେ ରହିକି ବହୁତ ମଜାମସ୍ତି କରିକି ପୁଣି ସଣ୍ଡେ ଦିନ ପଳେଇ ଯାଉ। ତ ଭଜା ତ ଆମର ହେଇଗଲାଣି। ଏବେ ମୁଁ ଯାଉଛି ପଖାଳ ସହିତ ଭଜାଟା ଖାଇଦେବି। କିନ୍ତୁ ତା ପୂର୍ବରୁ ମୋତେ ହଲ୍ରେ କିଛି ସାଉଣ୍ଡ ଆସିଲା। ତ ସେଠି ଯାଇକି ଦୌଡ଼ିକି ଦେଖିଲା ବେଳକୁ, ଇରେ ବାପରେ, ମୁଁ ମୋ ଜୀବନରେ ଏ ଜନ୍ତୁଟିକୁ କେବେ ଦେଖିନଥିଲି। ଇଏ ହେଉଛି ଗୋଧି ସାପ। ଇଏ ତ ଦେଖିଲା ବେଳକୁ ପୁରା ଯେମିତି ଛୋଟ କୁମ୍ଭୀର ଭଳିଆ ଦେଖାଯାଉଛି। ଆକୁ ଦେଖି ମୁଁ ପୁରା ଛାନିଆ। ତ ଯାହା ଯେମିତି ବାବା ତାକୁ ଅଡ଼େଇକି ବାହାର କଲେ ଆଉ ଆମେ ଲଞ୍ଚ ସାରିକି ବାହାରି ଗଲୁ କଟକ ଯିବା ପାଇଁ। ତ ଏଠି ନାୟରା ପଳେଇ ଯାଉଛି ବୋଲି ଜେଜିମା ବହୁତ ମନ ଦୁଃଖ କରିକି ସେଠି ଠିଆ ହେଇଛନ୍ତି ଆଉ ତା ସାଙ୍ଗ ବି ମନ ଦୁଃଖ କରିକି ଠିଆ ହେଇଛି। ନାୟରାର ବି ବହୁତ ମନ ଦୁଃଖ। ପୁଣି କେବେ ଗାଁକୁ ଆସିଲେ ସେ ମଜାମସ୍ତି କରିବ, କାହିଁକିନା ସେଠି ସେ ପୁରା ଏକୁଟିଆ।